ଏଥର ସୁଧୁରି ଯିବ କି ଚୀନ? ସାଂଘାଇରେ ଜୟଶଙ୍କରଙ୍କ ସହିତ ୱାଙ୍ଗୱିଙ୍କ ଦ୍ୱିପାକ୍ଷିକ ଆଲୋଚନା, ଆସନ୍ତୁ ଜାଣିବା ଏହି ଆଲୋଚନାରେ କ'ଣ ହେଲା ନିଷ୍କର୍ଷ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଚୀନ ସୀମା ବିବାଦକୁ ନେଇ ଆଲୋଚନା ହୋଇଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗୱିଙ୍କ ସହିତ ସାଂଘାଇର ଏକ ସମ୍ମିଳନୀରେ ଦୁଇ ଦେଶର ମନ୍ତ୍ରୀ ସୀମା ବିବାଦକୁ ନେଇ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ପୂର୍ବ ଭାରତର ଲଦାଖରେ 4 ବର୍ଷ ଧରି ଲାଗି ରହିଥିବା ବିବାଦ ଯୋଗୁଁ ଭାରତ ଏବଂ ଚୀନ ସମ୍ପର୍କ ଆଦୌ ଭଲ ନଥିଲା। 2020 ମେ 5 ତାରିଖରେ ଲଦାଖର ବିବାଦ ପାଇଁ ଭାରତ ଚୀନ ସମ୍ପର୍କ ବିଗିଡ଼ି ଯାଇଥିଲା। ଗାଲୱାନର ପାଙ୍ଗଙ୍ଗ ହ୍ରଦ ନିକଟରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ହୋଇଥିଲା, ଯାହାଫଳରେ ଏପରି ପରିସ୍ଥିତି ଉପୁଜିଥିଲା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୱାଙ୍ଗୱିଙ୍କୁ ଭେଟିବା ପରେ ସେ କହିଛନ୍ତି ଯେ ସୀମାରେ ଲାଗୁଥିବା ସମାଧାନ ଉପରେ ସେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏଲ୍ଏସି ବିବାଦରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ତାକୁ ସମ୍ମାନ ଦେବା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ସେହିପରି କାଜାକିସ୍ତାନରେ ଆୟୋଜିତ ସାଂଘାଇ ଶିଖର ସମ୍ମିଳନୀରେ ଚୀନର ରାଷ୍ଟ୍ରପତି ସି ଜିନ୍ପିଙ୍ଗ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହଜାଦ ସରିଫ ଏହି ଶିଖରରେ ଅଂଶଗ୍ରହଣ କରିଥିଲେ। ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ନ ହୋଇଥିବାରୁ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଶିଖରରେ ସାମିଲ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ମିଳନୀରେ ଚାଇନାର ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏସ୍ ଜୟଶଙ୍କର। ବିଭିନ୍ନ ପ୍ରସଙ୍ଗ ଉପରେ କରିଲେ ଆଲୋଚନା। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗୱିଙ୍କୁ ଗୁରୁବାର ଦିନ ଭେଟ କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ସାକ୍ଷାତ ସମୟରେ ଜୟଶଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ବିଶେଷ କରି ସୀମା ବିବାଦ ସମେତ ବିଭିନ୍ନ ପ୍ରସଙ୍ଗରେ କାଜାଖସ୍ତାନର ରାଜଧାନୀ ଆସ୍ଥାନାଠାରେ ୱାଙ୍ଗୱିଙ୍କ ସହିତ କଥା ହୋଇଥିଲେ। ସାଂଘାଇ ସହଯୋଗ ସଂଗଠନର ବାର୍ଷିକ ଶିଖର ସମ୍ମିଳନୀରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଦେଶରେ ତୃତୀୟ ନିର୍ବାଚନ ପରେ ପୁଣି ଥରେ ବୈଦେଶିକ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏସ୍ ଜୟଶଙ୍କର। ଦାୟିତ୍ୱ ନେବା ପରେ ପାକିସ୍ତାନ ଏବଂ ଚୀନକୁ ସେ ଦେଇଥିଲେ ବଡ଼ ପରାମର୍ଶ। ଆସନ୍ତା 5 ବର୍ଷ ପାଇଁ ଚୀନ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ଉପରେ ସେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜୟଶଙ୍କର କହିଥିଲେ ଭାରତର ଭୂମିକା ବୃଦ୍ଧି ପାଉଛି, ବର୍ତ୍ତମାନ ବିଶ୍ୱ ଭାରତକୁ ଜଣେ ବନ୍ଧୁ ଭାବରେ ଦେଖୁଛି ଯିଏ ସଙ୍କଟ ସମୟରେ ସେମାନଙ୍କ ସହିତ ରହିଥାଏ। ବିବାଦର ସମାଧାନ ପାଇଁ ଆମେ କାର୍ଯ୍ୟ କରିବୁ। କୌଣସି ଦେଶରେ, ବିଶେଷ କରି ଗଣତନ୍ତ୍ରରେ, ଯେତେବେଳେ ଏକ ସରକାର ଲଗାତାର ଭାବରେ 3 ଥର ନିର୍ବାଚିତ ହୁଅନ୍ତି, ଏହା ଏକ ବଡ଼ କଥା ଅଟେ। ଏହି କାରଣରୁ ବିଶ୍ୱ ନିଶ୍ଚିତ ଭାବରେ ଅନୁଭବ କରିବ ଯେ ଭାରତରେ ରାଜନୈତିକ ସ୍ଥିରତା ରହିଛି। କେବଳ ସେତିକି ନୁହଁ, ଦାୟିତ୍ୱ ନେବା ପରେ ଜୟଶଙ୍କର ପାକିସ୍ତାନକୁ ମଧ୍ୟ ପରୋକ୍ଷରେ ଚେତାଇ ଦେଇଥିଲେ, ସୀମାପାର ଆତଙ୍କବାଦ ଏକ ଭଲ ପଡ଼ୋଶୀର ନୀତି ନୁହେଁ ବୋଲି ସେ କହିଥିଲେ। ପାକିସ୍ତାନ ଆଉ ଆମର ସୀମା ଆତଙ୍କବାଦର ସମସ୍ୟା ପୁରୁଣା, ଏହାର ସମାଧାନ ଖୋଜିବାକୁ ଚାହୁଁଛୁ। ଚୀନ ଏବଂ ପାକିସ୍ତାନ ସହିତ ଭାରତର ସମ୍ପର୍କ ସାମାନ୍ୟ ଭିନ୍ନ ଅଟେ, ଏହି କାରଣରୁ ସମସ୍ୟା ମଧ୍ୟ ଭିନ୍ନ ଅଟେ। ଆମର ପ୍ରୟାସ ହେଉଛି ଚୀନ ସହିତ ଲାଗି ରହିଥିବା ସୀମା ବିବାଦର ସମାଧାନ ଖୋଜିବା ବୋଲି ଏସ୍ ଜୟଶଙ୍କର କହିଥିଲେ। ତେବେ ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମିଳିବା ପରେ ଏସ୍ ଜୟଶଙ୍କର କହିଥିଲେ ଯେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ନେତୃତ୍ୱ ନେବାର ଦାୟିତ୍ୱ ଦିଆଯିବା ଅତ୍ୟନ୍ତ ଗୌରବର ବିଷୟ। ଗତ କାର୍ଯ୍ୟକାଳ ମଧ୍ୟରେ ଏହି ମନ୍ତ୍ରଣାଳୟ ବହୁତ ଭଲ ପ୍ରଦର୍ଶନ କରିଛି। ଆମେ G20ର ଅଧ୍ୟକ୍ଷତା କରିଥିଲୁ, ଆମେ ଭ୍ୟାକ୍ସିନ୍ ବନ୍ଧୁତା ସ୍ଥାପନା କରିଥିଲୁ, ଯୋଗାଣ ସମେତ କୋଭିଡ୍ର ଆହ୍ୱାନର ସମ୍ମୁଖୀନ ବି ହୋଇଥିଲୁ। ଅପରେସନ୍ ଗଙ୍ଗା ଏବଂ ଅପରେସନ୍ କାବେରୀ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର କେନ୍ଦ୍ର ମଧ୍ୟ ହୋଇଥିଲୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗୱିଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ସୀମା ବିବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କାଜାଖସ୍ତାନର ରାଜଧାନୀ ଅସ୍ଥାନାଠାରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗୱିଙ୍କ ସହିତ କଥା ହୋଇଛନ୍ତି। ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ବାର୍ଷିକ ଶିଖର ସମ୍ମିଳନୀରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ୱାଙ୍ଗୱିଙ୍କୁ ଭେଟିବା ପରେ ଏସ୍ ଜୟଶଙ୍କର କହିଛନ୍ତି ଯେ
ସୀମା ଅଞ୍ଚଳରେ ଅବଶିଷ୍ଟ ସମସ୍ୟାର ଶୀଘ୍ର ସମାଧାନ ବିଷୟରେ ଆମେ ଦୁହେଁ ଆଲୋଚନା କରିଛୁ। ଏହି ଉଦ୍ଦେଶ୍ୟରେ କୂଟନୈତିକ ଏବଂ ସାମରିକ ଉପାୟ ମାଧ୍ୟମରେ ଦୁଇଗୁଣ ଉଦ୍ୟମ କରିବାକୁ ସହମତି ପ୍ରକାଶ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଲ୍ଏସିକୁ ସମ୍ମାନ ଦେବା ଏବଂ ସୀମା ଅଞ୍ଚଳରେ ଶାନ୍ତି ସୁନିଶ୍ଚିତ କରିବା ଆବଶ୍ୟକ ଅଟେ। ବାସ୍ତବରେ କାଜାଖସ୍ତାନର ଅସ୍ତାନାଠାରେ ଅନୁଷ୍ଠିତ ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ଶିଖର ସମ୍ମିଳନୀରେ ଚୀନ୍ର ରାଷ୍ଟ୍ରପତି ସି ଜିନ୍ପିଙ୍ଗ, ରୁଷ୍ର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଏବଂ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।